ବିଜୁଳି ଦେଖନ୍ତୁ ଆମର ବିଜୁଳିରେ 18 ଟଙ୍କା ଲାଇନ ବିଲ୍ ହେଲା ଯେଠୁ ନେଲେ ପ୍ରଥମରେ ସେଇ ଦିନଠୁ ଗୋଟେ 20 ଟଙ୍କା ତାଙ୍କର ଖୁଣ୍ଟ ବାବଦରେ ଅମକ ବାବଦରେ ପକେଇ ଚାଲିଛି। ମୁଁ ଯେତେ ଆପତ୍ତି କଲି ନା ତମେ ଏକୁଟିଆ କଣ ଆପତ୍ତି କରୁଛ, ଆମେ ନେଉଛୁ ସମସ୍ତଙ୍କଠୁ। ଲାଇନ ଖୋଲିଦେଲେ କଣ ନା ମାଗଣା, ବୁଢା ଲୋକ ମାଗଣା କହିଲି ପରେ ତାପରେ ପଇସା ଯେନ 3000 4000 ହେଇଯିବ ଆସିଲେ କହିଲେ ପଇସା ଦିଅ, ସେ ଧର ମାଗଣା ଦେଇଛ ଆଉ 3-4 ହଜାର କଣ ଦବୁ ନା ଯଦି କହୁଛ ତାହେଲେ ତମର ହେଇଛି 3800 ତମେ 1400 ଦେଇଦିଅ। 1400 ଦେଇଦେଲେ ଆମେ କାଟିବୁ। ମୁଁ ସେଇଠି ଅଫିସର ଥିଲା, ମୁଁ ଏଠି ଠିଆ ହେଇଛି, ମୋ ସାନ ଭାଇ କିଏ କଥା କହିଲା ମୁଁ ନାହିଁ କରୁଛି ତୁ ଲାଇନ ନିଏ ନା ମାଗଣା। ଆମେ 18 ଟଙ୍କା ନେଇଥିଲା ଆମେ ଏକାଠି ଜାଳୁଛେ କିଛି ଖରାପ ନୁହଁ। ଆସୁ କହ ଅଫିସର ଧରୁ ଆମକୁ ଆଗ ସେମାନେ କେମିତି ଜାଳୁଛନି ସେ ନେଇଗଲା, ଯଦି ନେଇଗଲା ତାକୁ ଗଲା ମାନେ 4-5 ଜଣଙ୍କୁ ମିଳେଇଗଲା 1400 ଲେଖା ମୁଁ କାଟିଦେବି ସୁବିଧା। ମୋ ପାଟି ଆଜ୍ଞା ସମ୍ଭାଳିଲାନି ଆଉ ମୁଁ କହିଲି ହଉ ବାବୁ ସେ ବାବୁଙ୍କୁ କହିଲି ସେଟା ଗୋଟେ ଲାଇନ ମ୍ୟାମଙ୍କୁ କହିଲି ମୁଁ ଘରେ ପୁଅ 18 ଟଙ୍କା ବିଲ୍ ଯେତେବେଳେ ହେଇଥିଲା ଗାଁରେ 21 ଘର ଲାଇନ ନେଇଥିଲା ଆମେ ନେଇଥିଲୁ ହେଇଜନ୍ତୁ କେତେ ଲକ୍ଷ ହବନି କହିଲୁ। ମୋ ସାନ ଭାଇଟା ମୁଁ କହିଲି ଭାଇ ଆଡ଼ିକି କହିଲେ ହବନି ଏ ଭାଇଟା ମୋର ବୋକା ବୋଲିକି ତମଠୁ ଲାଇନଟା ନେଲା। ଆଜି 1400 କାହିଁକି ଦେଇଥାନ୍ତା? ଆରେ ତାର ତ 3800 ହେଇଛି 1400 ନବ ଆଉ ଯୋଉ କଣ ତମେ ଖାଇଲ? ତମେ ଭାଗ ବାଟିକି ତମେ ଅଫିସର ତୁ ଆଉ ଜଣେ ୟାକୁ ସବୁ ମିଳି ହେଇକି ଖାଇବ ବୋଲି ନିଲା ଲଗେଇଛ। ତେଣୁ ଆପଣଙ୍କୁ ଆମେ କହୁଛୁ ଯୋଉ ଦିନ କହିବେ ଆମେ ସେଇଦିନ ଯିବୁ।